ଆସୁନ୍ ସାଲିର୍ ଗାଁ ଛକ୍କେ କେନ୍ତା ବାଲ୍ କଟିଙ୍ଗ୍ ହେସି ଶିବା ସେଲୁନ୍ ଆସୁନ୍ ତାଙ୍କର ଦୋକାନ ନେଇକି ଯିବା ଆମେ ଶିବା ସେଲୁନ୍ ଯିଏକି ଆମ ଅଛନ୍ ତାକୁ ଭେଟି ପାର୍ମା ଆଉ ସବୁ ଦେଖୁନ୍ ତାଙ୍କର ଦୋକାନ କେନ୍ତା ଅଛେ ଆମର ସାଲେଗାଁ ଛକ୍ରେ ଗୋଟେ ବୋଲି ସେଲୁନ୍ ଦୋକାନ ଅଛି ଯାହା ଶିବା ଦୋକାନ ଆଉ ଶିବା ପୁରା ବହୁତ ଦିନ ହେଇଗଲା ଖୁଲବାର କେତେ ବରଷ ହେଲା ଚାଲିଛେ ଆଉ ବହୁତ ବହୁତ କଟିଙ୍ଗ ଦେଖିପାରିବେ କ୍ୟାମେରା ଟିକେ ଦେଖନ୍ତୁ ହଁ ଦେଖାଇବା ବହୁତ ପୁରା ଆଉ ଏଇଟା ଜଣେ କାଟି ଯାଇଛନ୍ ଆମର ସାଲେଗାଁର ଜଣେ କାହିଁକିନା ଆଜ୍ଞା ମିଥୁନ ପ୍ରଧାନ କହୁଛନ୍ ତାଙ୍କ ମିଥୁନ ଚକ୍ରବର୍ତ୍ତୀ କାହିଁକିନା ବାଲ୍ କାଟୁଛନ୍ ଦେଖୁନ୍ ପୁରା ଷ୍ଟାଣ୍ଡଟା ତାଙ୍କର ଦେଖିଲେ ପୁରା ଖୁସ ହେଇଯିବେ ଆସୁନ୍ ସାଲେ ଛକ୍ କାଟିବାକୁ ବାଲ୍ ପୁରା ବହୁତ ଡିଜାଇନ୍ କାଟିବାକୁ ଆମେ ଆଇଛୁ ମିଳିବା ଝାସୁରାତର କଲେଜରୁ ଯାହା ଶିବା ସେଲୁନ୍କୁ